ସବସ୍କ୍ରାଇବ୍ କରନ୍ତୁ ଏସ୍ପି କ୍ରିଏସନକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାମା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ସାମ୍ନାରେ କେହି ଜଣେ ବିଦ୍ୟୁତ ସଂସ୍ପର୍ଶରେ ଆସୁଛନ୍ତି ତ ଆପଣ ସେଠାରେ କ'ଣ କରିବେ ସେଥିପାଇଁ ମୁଁ ଆପଣମାନଙ୍କୁ କିଛି ଉପାୟ ଦେବା ପାଇଁ ଏଇ ଭିଡ଼ିଓଟିକୁ ବନେଇଛି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏ ଦେଖିବା ପାଇଁ ଅନୁରୋଧ କରୁଛି। ଫ୍ରେଣ୍ଡସ୍, ଆମ ଜୀବନରେ କେବେ କେବେ ଏମିତି କିଛି ଭୁଲ ହେତୁ ଆମେମାନେ ବହୁତ ଥର ବିଦ୍ୟୁତ ସଂସ୍ପର୍ଶରେ ଚାଲି ଆସିଥାଉ। ତେବେ ଏହିସବୁର ଅର୍ଥ ନୁହେଁ କି ଆମେମାନେ ଏଇଥିରୁ ବଞ୍ଚିପାରିବା ନାହିଁ। ଯଦି କେହି ଆପଣଙ୍କ ସାମ୍ନାରେ କରେଣ୍ଟ ଲାଗି ପଡ଼ିଥାଏ ତ ତେବେ ଆପଣ ସେଠାକୁ ଯିବା ପୂର୍ବରୁ ସବୁବେଳେ ଧ୍ୟାନରେ ରଖନ୍ତୁ କି ଆଉ କୌଣସି କି ବିଦ୍ୟୁତ ଲାଗିଥିବା ଭଳି କିଛି ତାର ବା ଅନ୍ୟ କିଛି ସେଠାରେ ନାହିଁ ତ। ସେଥିପାଇଁ ଆମେମାନେ ନିଶ୍ଚିନ୍ତ ଭାବେ ପରୀକ୍ଷା କରି ଦେଖିବା ଉଚିତ। ପାଣି, ଲୁହା ଓ କିଛି ବିଦ୍ୟୁତର ସୁପରଭାଇଜ ଜିନିଷ ଗୁଡ଼ିକର ବ୍ୟବହାର ସେଠାରେ କେବେ ବି କରନ୍ତୁ ନାହିଁ, ନଚେତ୍ ଆପଣ ବି ସେଠାରେ ବିଦ୍ୟୁତର ଶିକାର ହୋଇପାରନ୍ତି। ଏହି କଥା ସବୁବେଳେ ମନେ ରଖିଥିବେ କି ଜଣେ ଯଦି ଆପଣଙ୍କ ସାମ୍ନାରେ କରେଣ୍ଟ ଖାଉଛି, ତେବେ ତାଙ୍କୁ ନିଜ ହାତରେ ଛଡ଼ାଇବା ପାଇଁ କେବେ ବି ଚେଷ୍ଟା କରନ୍ତୁ ନାହିଁ, ବରଂ ଆପଣ ତାଙ୍କଠାରୁ ଦୂରରେ ରହି କରେଣ୍ଟ ଛଡ଼ାଇବାକୁ ଚେଷ୍ଟା କରନ୍ତୁ। ପାଖରେ ଯଦି କୌଣସି ମେନ୍ ସୁଇଚ୍ ଅଛି, ପ୍ରଥମେ ମେନ୍ ସୁଇଚ୍କୁ ବନ୍ଦ କରନ୍ତୁ। ବେଳେ ବେଳେ ମେନ୍ ସୁଇଚ୍ ବନ୍ଦ କଲା ପରେ ବି କରେଣ୍ଟ ପାସ୍ କରିଥାଏ। ତେବେ ନିଶ୍ଚିନ୍ତ ଭାବେ କରେଣ୍ଟ ପରୀକ୍ଷା କରି ହିଁ ତାଙ୍କୁ ଛୁଅନ୍ତୁ। ତାପରେ ତାଙ୍କୁ ରିକଭରି ପୋଜିସନରେ ଶୁଆଇ ଦିଅନ୍ତୁ ଏବଂ ତାଙ୍କର ନିଶ୍ୱାସ ବନ୍ଦ ହୋଇଛି କି ନାହିଁ ପ୍ରଥମେ ଦେଖନ୍ତୁ। ଯଦି ବନ୍ଦ ହୋଇଥିବ, ତେବେ ଛାତିରେ ଦବାଇବା ପାଇଁ ଚେଷ୍ଟା କରନ୍ତୁ ଓ ତୁରନ୍ତ ନେଇ ଗୋଟିଏ ସ୍ଥାନରେ ଶୋଇ ଦେଇ ଗରମ ରେଜାଇକୁ ଘୋଡ଼ାଇ ଦିଅନ୍ତୁ। ତାପରେ ତାଙ୍କୁ ଗରମ କ୍ଷୀର ପିଆଇ ଦିଅନ୍ତୁ। ଏଥିରେ ଯଦି ବ୍ୟକ୍ତି ଜଣକ ଠିକ୍ ନ ହୁଏ, ତେବେ ତୁରନ୍ତ ମେଡିକାଲ ନେବାର ବ୍ୟବସ୍ଥା କରନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର କରନ୍ତୁ। Thank you.